ସମସ୍ତଙ୍କୁ ନମସ୍କାର, ମୁଁ ଚିନ୍ମୟ, ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏଇ ଭିଡ଼ିଓକୁ। ଏବେ ଗୋଟେ ରେସ୍କ୍ୟୁ କଲ୍ ଆସିଥିଲା, ତ ଆମେ ସେ ଜାଗାରେ ଆସିକି ବର୍ତ୍ତମାନ ପହଞ୍ଚି ଯାଇଛୁ। ଏଇ ଘରେ ଜଣେ ଭାଇ ଫୋନ୍ କରିଥିଲେ, ଦେଖିଲେ ସେ ସାପଟା ତାଙ୍କ ବାରିପଟେ ଗୋଟେ ଘର ହେଇଛି, ସେଇ ଭିତରେ ସାପଟା ଆସିକି ବସିଗଲା। ତ ଏଇଠି ସେଇ ଘର, ଏଇଠି ଆସିକି ଆମେ ପହଞ୍ଚିଯାଇଛୁ, ଚାଲୁନୁ ଦେଖିବା ସେଇଟା କେଉଁ ସାପ। ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ତ ଆପଣମାନେ ଦେଖୁଥିବେ ମୁଁ ନାଗ ସାପଟିକି ଧରି ନେଇଛି। ଏଇଟା ହେଉଛି ଗୋଟେ ନାଗ ସାପ, ତ ଇଂଲିଶରେ ନାଁ ହେଉଛି ସ୍ପେକ୍ଟାକଲ୍ କୋବ୍ରା, ଓଡ଼ିଆରେ ଆକୁ କହନ୍ତି ନାଗ ସାପ। ତ ତାକୁ ସେ କେମିତି ହେଉଛି ଦେଖନ୍ତୁ, ଖାଲି କାମୁଡ଼ିବାକୁ ନାଗ ସାପଟି ଅଛି। ତ ତାକୁ ଚାଲନ୍ତୁ ଭଲରେ ଭଲରେ ବାହାରକୁ ନେଇଯିବା, ବାହାର ନେଇକି ତାକୁ ପ୍ୟାକିଂ କରିଦେବା। ତ ଆପଣମାନେ ଦେଖୁଥିବେ ସାପଟି କେତେ ଫୁର୍ତ୍ତିଲା ଅଛି, ସେ ବହୁତ ମାନେ ଖାଲି କାମୁଡ଼ିବ ବୋଲି ହେଉଛି ରାଗିକି, ଅଣା ଅବଶ୍ୟ ଉଠଉନି କିନ୍ତୁ ସେ ପୁରା ରାଗିକି ଅଛି, ଫୁର୍ତ୍ତିଲା ସାପ, ଖାଲି ହାତ ଉପରକୁ ଡେଉଁଛି କାମୁଡ଼ିବ ବୋଲି। ତ ତାକୁ ବାହାରକୁ ନେଇକି ବର୍ତ୍ତମାନ ପଳେଇ ଆସିଛି ନାଗ ସାପ। ଆପଣମାନେ ଜାଣିଥିବେ ବହୁତ ବିଷାକ୍ତ ସାପ,
आ भितर होची न्यूरोटॉक्सिक नामक वेनम ता विष होची बहुत खतरनाक विष ए जत्ते बेले जाहा को कामुडची ता बेले माने मेडिकल जिवे आ नागा सबर खाद्य होची प्रिय खाद्य होची मूसा मूसा को न पाइले से बेंगो खाई थाए आ कुकुडा छोटो छोटो कुकुडा ता अंडा आ छोटो छोटो बिलई की भी खाई थाए आपण मानको अनुरोध घर जेमिति हेतला आंख घर आपण माने देखु जबारथे पूरा अळिया करिक रखितले घर को सफा करंतु घर सफा सुथरा रखिले एमिते सफा आसिबेनि चालन ताको ब्याग भितर पैकिंग कर दवा ଫାଇନାଲି ଆପଣମାନେ ଦେଖୁଛନ୍ତି ସାପ ହେଇଗଲା ବ୍ୟାଗିଂ ତାକୁ ନେଇ ଗୋଟେ ନ୍ୟାଚୁରାଲ ହାବିଟାଣ୍ଟରେ ଛାଡ଼ିଦେବା ଯେଉଁଠି ସେ ଆରାମସେ ରହିପାରିବ ଲୋକମାନଙ୍କଠୁ ବହୁତ ଦୂରରେ ଦେଖିଲେ ସାପଟିକି ଧରି ଗୋଟେ ବଢ଼ିଆ ଜାଗାରେ ଆସି ପହଞ୍ଚି ଯାଇଛୁ ଏଇଟା ଜଙ୍ଗଲ ଜାଗା ଅଛି ଅନ୍ଧାରରେ ଆପଣଙ୍କୁ ଦେଖାଯାଉନଥିବ କିନ୍ତୁ ବଢ଼ିଆ ଜାଗା ସାପ ପାଇଁ ସାପଟି ଆରାମସେ ରହିପାରିବ ଆପଣମାନେ ଦେଖିଲେ ଯେଉଁଠୁ ସାପଟି ଉଦ୍ଧାର କଲୁ ତା ଘର ଯାଇ ସାପଟି ପଡ଼ିଥିଲା ଆଉ ବିଷାକ୍ତ ସାପ ନାଗସାପ ଅଛି ଆପଣମାନେ ଜାଣିଥିବେ ନାଗସାପ ବହୁତ ବିଷାକ୍ତ ତ ଚାଲନ୍ତୁ ତାକୁ ଏଠି ଛାଡ଼ିଦେବା ତାପରେ ସାପ ବିଷୟରେ କହୁଛୁ ଓହୋ ଯାହାକି ହେଉଛି ତମେ ଏଇଟା କ'ଣ ଢାମେଣା ପରିକା ହେଉଛ ତମେ ତ ନାଗ ନାଗ ସାପଟି ଢାମେଣା ପରିକା ହେଉଛି ଆପଣ ଦେଖୁଥିବେ କାମୁଡ଼ା ନାଗଟା ବହୁତ ଆଗ୍ରେସିଭ ଅଛି ଯା ଭାଇ ଯାଆନ୍ତୁ ଆପଣ ଯା ଯା ସେପଟେ ଯିବ ବୋଲି ହଉଥିଲୁ ଯା ହଁ ଯା ବାବାରେ ତ ଆପଣମାନେ ଦେଖିଲେ ସାପଟି ଆରାମସେ ତା ଜାଗାକୁ ପଳେଇଲା ନାଗସାପ ଥିଲା ନାଗସାପ ହେଉଛି ବହୁତ ବିଷାକ୍ତ ସାପ ନାଗସାପ ଯେତେବେଳେ କାମୁଡ଼ୁଛି ଝଡ଼ା ଫୁଙ୍କା ଗୁଣି ଗାଡ଼ିରେ ଏସବୁରେ ନ ପଡ଼ି ଆପଣ ଯଦି ଠିକ୍ ଟାଇମ୍ରେ ମେଡ଼ିକାଲରେ ପହଞ୍ଚି ଯାଉଛନ୍ତି ତାହେଲେ ଆପଣଙ୍କ ଜୀବନ ବଞ୍ଚିପାରିବ ତ ମୁଁ ରହୁଛି ପୁଣି ଥରେ ଦେଖା ଗୋଟେ ନୂଆ ଭିଡ଼ିଓରେ ମୋ ଭିଡ଼ିଓକୁ ଯଦି ପ୍ରଥମ ଥର ଦେଖୁଛନ୍ତି ତାହେଲେ ସେୟାର କରିଦିଅନ୍ତୁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ଅଲରେ ରଖିଦେବେ କାରଣ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଆସିଯିବ ତ ମୁଁ ରହୁଛି ନମସ୍କାର ପୁଣି ଥରେ ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ ରହୁଛି।